ଏ ଓଡ଼ିଆ ଜାତିକୁ। 1866 ମସିହା ଯେମିତି ଥିଲା ଏ ଓଡ଼ିଆ ଜାତି ପାଇଁ ଗୋଟେ ଅଭିଶପ୍ତ ବର୍ଷ। ନଅଙ୍କ ଦୁର୍ଭିକ୍ଷରେ ଅନାହାରରେ ଧରାଶୟୀ ହେଇଯାଇଥିଲା ଏ ଓଡ଼ିଆ ଜାତି। ଓଡ଼ିଶାର ଗାଁ ଗଣ୍ଡାରେ ଭୋକିଲା କଙ୍କାଳମାନଙ୍କର ପଟୁଆର। ଚାରିଆଡ଼େ ଅନ୍ନଂ ଦେହି, ଅନ୍ନଂ ଦେହି ଡାକରା। ନଈ ଓଡ଼ିଶାର ପରିସ୍ଥିତି ବିପନ୍ନ ହେବାକୁ ଲାଗୁଥାଏ। ଶବ ବୋହି ବୋହି ଲୋକଙ୍କ କାନ୍ଧରୁ ଚୋପା ଛାଡ଼ି ଯାଉଥିଲା। ପୁଣି ଶବ ବୋହୁଥିବା ମଣିଷଟି ଅଧଘଣ୍ଟେ ପରେ ନିଜେ ଶବ ପାଲଟି ଯାଉଥିଲା। ଏମିତି ବି ହେଉଥିଲା, ଯେତେବେଳେ ଘରର ପୁଅ ଘର ଲୋକଙ୍କ ଆହାର ପାଇଁ ବାଉଁଶ ବଣକୁ ବାଉଁଶ ପତ୍ର ପାଇଁ ଧାଇଁ ଯାଉଥିଲା, ସେତେବେଳେ ତା ବାପା ପୁଅକୁ ଡାକି କହୁଥିଲା, "ବୋହୁ ନାତିଙ୍କ ପାଇଁ ବାଉଁଶ ପତ୍ର ପାଇଁ ଯାଉଛୁ କି? ତା ଆଗରୁ ମୋତେ ଟିକେ ଘୋଷାଡ଼ି ଘୋଷାଡ଼ି ମଶାଣି ଯାଏ ନେଇଯା, ସେଇ ବାଟେ ଫିଙ୍ଗି ଦେଇଯିବୁ। ତୁ ତ ଘରେ ନଥିବୁ, ମୁଁ ମରିଗଲେ ମୋତେ ମଶାଣି ଯାଏ ନବ କିଏ?" ପ୍ରଭୁ, କି ଅସମୟ ଦେଇଗଲ ଏ ଜାତିକି! କ୍ରମଶଃ ମୃତ୍ୟୁ ସହିତ ଗୋଟିଏ କମ୍ବଳ ଘୋଡ଼େଇ ହୋଇ ଶୋଇଯିବାକୁ ପ୍ରସ୍ତୁତ ହୋଇଯାଇଥିଲା ଏ ଓଡ଼ିଆ ଜାତି। ପୁରୁଣା ଜଗନ୍ନାଥ ସଡ଼କର ଦୁଇ ପାଖରେ ମାଳ ମାଳ ଶବର ରୋଷଣୀ। ଭୋକିଲା ମଣିଷ ଆଉ କୁଢ଼ କୁଢ଼ ଶବ। ସଡ଼ା ଗନ୍ଧରେ ସତେ ଅବା ନର୍କ ଏ ଭୂମି। ଧୂଳି ଧୂସରିତ ଅଶିକ୍ଷା ଅନ୍ଧାରରେ ଆର୍ଦ୍ର ଏ ଭୂମି କେବଳ ଚାରିଆଡ଼େ ମୃତ୍ୟୁର ତାଣ୍ଡବ ହିଁ ଦେଖୁଥିଲା। ଠିକ୍ ଏତିକି ବେଳେ ମରି ମରି ଜୀବନ ଜିଉଁଥିବା କିଛି ଲୋକ ଭାବିଲେ, ମରିଗଲେଣି ତ ଆମ ପୁଅ ନାତି ଆଉ ଆମ ସାଙ୍ଗସାଥି, କାଲି ସକାଳେ ଆମେ ବି ମରିବା। ହେଲେ ମରିବା ତ ନିଶ୍ଚିତ, ତାହେଲେ ଆଉ ଏଠି କାହିଁକି? ଚାଲରେ ଭୋକିଲା ଦଳ, ସଭିଏଁ ଧାଇଁବା ଶ୍ରୀକ୍ଷେତ୍ର ଆଡ଼କୁ। ପେଡ଼ି ପୁଟୁଳି ଚୁଡ଼ା ଚାଉଳ ତ ନବାର ନାହିଁ। ଏ ଦେହ ଉପରେ ଜୀବନର ବୋଝ ମୁଣ୍ଡାଇ ଧାଇଁଯିବା ବଡ଼ଦାଣ୍ଡକୁ। ଶୁଖା ହାତ, ଶୁଖିଲା ରକ୍ତ ଆଉ ପୋଡ଼ା ମନକୁ ଏକାଠି କରି ଚାହିଁ ରହିବା ନୀଳଚକ୍ରକୁ ଆଉ ଡାକିବା, "ଦାନା କନା ପଛେ ମନା ହେଉ, ମତେ ନୀଳଚକ୍ର ବାନା ଚାହିଁଥାଉ।" ଏଇ କଥା ବ୍ୟାପିଗଲା ଗାଁ ଗଣ୍ଡାରେ। ସବୁ ଗାଁର କାଙ୍ଗାଳ ଦଳ ଓହ୍ଲେଇ ପଡ଼ିଲେ ପୁରୁଣା ଜଗନ୍ନାଥ ସଡ଼କକୁ। ମରିବା ଆଗରୁ ଆସ ଥରେ ଦେଖିନେବା ଆମ ସାତ ଗଣ୍ଠି ସମ୍ପତ୍ତିକୁ। ପେଟରେ ପେଟେ ଭୋକ ଧରି ଚାହିଁ ରହିବା ତା ପତିତ ପାବନ ବାନାକୁ। ହୁସିଆର, କେହି ବି ଚାହିଁବନି ତା ପେଜ ନଳାକୁ, ହାତ ପାତି ମାଗିବନି ତା ଅଭଡ଼ା ମୁଠାଏ। ଯଦି ମାଗିବା, ଏ ଶବ ଦଳକୁ ମୁକ୍ତି ଦିଅ ହେ ମହାପ୍ରଭୁ। ଥରେ ତୋ ପତିତ ପବନ ବାନାକୁ ଚାହିଁବାର ଭାଗ୍ୟ ଦେ ଆମକୁ। ଲକ୍ଷ ଲକ୍ଷ ଜନତାର ପଟୁଆର। ଜନତା ନୁହେଁ ତ, କାଙ୍ଗାଳିଙ୍କର ପଟୁଆର। ନା, କାଙ୍ଗାଳି ବି ନୁହେଁ, ଶବମାନଙ୍କର ପଟୁଆର। ମେଦିନପୁରରୁ ଚନ୍ଦନପୁର ଯାଏ ବାଟରେ କେଉଁଠି ମା ହାତରେ ଛୁଆ ମରିଗଲାଣି ତ ସ୍ତ୍ରୀ କୋଳରେ ସ୍ୱାମୀ। ତଥାପି ଅପରାହତ ଏ ଯାତ୍ରା। ତତ୍କାଳୀନ ପୁରୀର ପ୍ରଶାସକ ବାଲ୍ଟିୟର ସାହେବ ଚିନ୍ତିତ। ଜନ୍ଦା ପିମ୍ପୁଡ଼ିଙ୍କ ପରି ଭିଡ଼ ଲାଗିଲାଣି ବଡ଼ଦାଣ୍ଡରେ। କାହିଁକି ଆସିଛନ୍ତି ଏମାନେ? କ'ଣ ପାଇଁ? ଆରେ, ତମେମାନେ କ'ଣ ଖାଇବାକୁ ଆସିଛ? ଓଡ଼ିଆ ଜାତିର ଉତ୍ତର ଥିଲା, "ନାଇଁ ନାଇଁ ସାହେବ, ଖାଇବାକୁ ଆସିନୁ। ମରିବା ଆଗରୁ ଦେଖିବାକୁ ଆସିଛୁ ସେଇ କଳା ଠାକୁରକୁ, ଆଉ ତା ନୀଳଚକ୍ରକୁ ଚାହିଁ ଆଖି ବୁଝିଦେବୁ।" ବାଲ୍ଟିୟର ସାହେବ କହିଲେ, "କି ପାଗଳ ଏଗୁଡ଼ାକ! ଗଜପତିଙ୍କୁ ଡାକ।" ଗଜପତି ଦିବ୍ୟ ସିଂହ ଦେବ ନିରୁପାୟ ହୋଇ ଚାହିଁ ରହିଥାନ୍ତି। ବାଲ୍ଟିୟର ସାହେବଙ୍କ ନିର୍ଦ୍ଦେଶ, ମନ୍ଦିର ଆଗରେ ଭୋକିଲାମାନଙ୍କର ସଭା ଆୟୋଜନ କର। ସେଇଠି ଘୋଷଣା କରିଦେବା, ଆଜିଠୁ କେହି ଭୋକିଲା ରହିବେନି। ମନ୍ଦିରର କାଠ ଖଣ୍ଡ ଖାଉଥିବା କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଏ କାଙ୍ଗାଳିମାନଙ୍କୁ ଦାନ ହେବ। ବାଲ୍ଟିୟର ସାହେବ ଘୋଷଣା କଲେ, ଆଜିଠୁ କାଠଗଡ଼ର ଖାଇବା ତମକୁ ଦିଆଯିବ। ଏବେ ଖୁସି ହୋରେ ଭୋକିଲା ଦଳ। ଏତିକି କହିବା ପରେ ସଭା ନୀରବ, ଗଜପତି ନୀରବ, ଆଉ କାଙ୍ଗାଳି ଦଳ ବି ନୀରବ। ଠିକ୍ ସେତିକି ବେଳେ ବୀର ଦର୍ପରେ ପଛପଟୁ ଠିଆ ହେଲା ଗୋଟେ ବୁଢ଼ୀ ଲୋକ ଆଉ କହିଲେ, "ଭାତ ନ ପାଇ ମୋ ବଡ଼ ପୁଅ ପଛେ ମରୁ, ମୁଁ ଆଣ୍ଠୁକୁଡ଼ି ହେବି, ମୋ ଘଇତା ପଛେ ମରୁ, ମୁଁ ଏଉଠୁ ରାଣ୍ଡ ହେଇ ଗାଁକୁ ଲେଉଟିବି। ମୋ ନାତୁଣୀ ପଛେ ମରିଯାଉ, ହେଲେ ମୋ କାଳିଆକୁ ଉପବାସ ରଖିବା କଥା ଜମା କୁହନି। ଆଉ ଶୁଣ, ତାକୁ ଯଦି କେହି ଉପବାସ ରଖିବା କଥା କହିବ, ତା ଛାତିରୁ କଳା କଲିଜା ଛିଣ୍ଡେଇ ଆଣିବି, ତା ତଣ୍ଟିରେ ଦାନ୍ତ ବସେଇ ଦେବି ମୁଁ। ସେଇ ବୁଢ଼ୀ ସହିତ ସ୍ୱର ମେଳାଇ ଲକ୍ଷ ଲକ୍ଷ କାଙ୍ଗାଳି ମଣିଷ କହିଲେ, ଯାଅ ତମେ, ଆମେ ବଞ୍ଚିବା ମରିବା ଦାୟିତ୍ୱ ତାର। ଜନ୍ମ ଦେଇଛି ସିଏ, ମରିବାକୁ ଶ୍ରୀକ୍ଷେତ୍ରର ଭୂମି ଦେଇଛି। ଆମେ ମଲେ ଆମର ଦୁଃଖ ନାହିଁ। ଆମ କାଳିଆ ଧନ ବସି ରହିଥାଉ ରତ୍ନ ସିଂହାସନ ଉପରେ, ଖାଉଥାଉ ନୀତି ସେ 60 ପଉଟି। ଧନରେ ପୁଅ ମଲା, ପୁତୁରା ମଲାଣି, ବୁଢ଼ାଟା ସୁକୁ ସୁକୁ ହଉଛି। ଆଲୋ, ଛୁଆକୁ ଝୁରି ଝୁରି ସେପଟେ ପରିଡ଼ା ଘର ବୋହୂଟା ମଲାଣି ନା କ'ଣ? କିଏ ଅଛଲୋ? ଐହରାଣୀ ସିଏ।